ନମସ୍କାର ଶ୍ରୋତା ବନ୍ଧୁ, ଜୀବନ ତରଙ୍ଗରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ମାତ୍ର 15 ମିନିଟ୍ ବସନ୍ତୁ କଅଁଳା ଖରାରେ, ମିଳିବ ଅନେକ ଫାଇଦା। ପ୍ରଦୂଷଣ କାରଣ ଯୋଗୁଁ ଲୋକଙ୍କୁ ଆଉ ସୂର୍ଯ୍ୟଙ୍କର କଅଁଳ କିରଣ ମିଳୁନି। କିନ୍ତୁ କଅଁଳ ଖରା ଶରୀର ପାଇଁ ଅନେକ ଉପକାରୀ। ଏଥିରେ ପର୍ଯ୍ୟାପ୍ତ ପରିମାଣ ଭିଟାମିନ୍ ଡି ରହିଛି। ଦିଲ୍ଲୀ ଫୋର୍ଟିସ୍ ରାଜନ ଧଲ ହସ୍ପିଟାଲ ଅର୍ଥୋପେଡିକ୍ସ ବିଭାଗର ଡାକ୍ତର ବିଶ୍ୱଦୀପ ଶର୍ମା କୁହନ୍ତି, ପ୍ରତିଦିନ ଅତି କମ୍ରେ 15 ମିନିଟ୍ ସୂର୍ଯ୍ୟଙ୍କ କଅଁଳ କିରଣରେ ବସିଲେ ହାଡ଼ ମଜବୁତ ହୋଇଥାଏ। ସକାଳ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ କିରଣରୁ ତ୍ୱଚାକୁ ଭିଟାମିନ୍ ଡି ମିଳିଥାଏ। ପ୍ରଦୂଷଣ ମାତ୍ରା ବଢ଼ି ଚାଲୁଥିବାରୁ ଲୋକଙ୍କୁ ସୂର୍ଯ୍ୟ କିରଣ ମିଳୁନାହିଁ। ଫଳରେ ଲୋକେ ଦୁଗ୍ଧଜାତ ଖାଦ୍ୟ ପଦାର୍ଥ ଉପରେ ନିର୍ଭର କରୁଛନ୍ତି। ଅଧିକାଂଶ ମହିଳା ଖରାକୁ ବାହାରିଲେ ସନସ୍କ୍ରିନ୍ ଲଗାଇବା ସହ ଘୋଡ଼ାଇ ହୋଇ ଯିବା ଆସିବା କରିଥାନ୍ତି। ମାତ୍ର ଏହାଦ୍ୱାରା ସୂର୍ଯ୍ୟଙ୍କ କିରଣ ଦେହରେ ପଡ଼େ ନାହିଁ। ତେଣୁ ତ୍ୱଚାରେ ରିକେଟ୍ସ ପରି ସମସ୍ୟା ଦେଖାଯାଇଥାଏ। ପିଲାଙ୍କୁ ଭିଟାମିନ୍ ଜାତୀୟ ଖାଦ୍ୟ ଦେବା ସହ ସୂର୍ଯ୍ୟଙ୍କ କଅଁଳା ଖରା କିଛି ସମୟ ବସାଇବା ଉଚିତ। ଏହାଦ୍ୱାରା ସେମାନଙ୍କ ହାଡ଼ ମଜବୁତ ହୋଇଥାଏ। ଶୀତ ଋତୁରେ ଦେହ ହାତ ଦରଜ ହୋଇଥାଏ। ଏଥିରୁ ରକ୍ଷା ପାଇବା ପାଇଁ କିଛି ସମୟ କଅଁଳ ଖରାରେ ଦୌଡ଼ିଲେ ଆରାମ ଲାଗିବା ସହ ହାଡ଼ ବେଶ ମଜବୁତ ହୋଇଥାଏ। ତ ଜାଣିଲେ, ମାତ୍ର 15 ମିନିଟ୍ ବସନ୍ତୁ କଅଁଳ ଖରାରେ, ମିଳିବ ଅନେକ ଫାଇଦା। ହଁ ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।